स्वाधीनता दिवस उपलक्षे मेट्रो टीवीर समस्त दर्शक को अभिनंदन। स्वाधीनता दिवस देशवासी को पाई गर्व और गौरवर दिन। 70 वर्ष स्वाधीनतार स्वाद चाखुचंती देशवासी। स्वाधीनता दिवस अवसर रे पुलिस पदक घोषणा। 16 जन ओडिया मनोनीत, 2 जन राष्ट्रपति पुलिस पदक पाई मनोनीत। पुणी युद्ध विरोधी आईन उल्लंघन कला पाकिस्तान। पुंछ जिल्लारे बरसिला गुड़ी, भारत रे पालटा जवाब। पुरी स्वर्गद्वार बेलाभूमि समुद्र माड़ी आसवा घटना। स्थिति अनुधान कले विशेषज्ञ दल। माड्रास आसी दुईजिया आईआईटी टीम। वर्तमान संपूर्ण खबर। आज हूँ अगस्त 15 अर्थात स्वाधीनता दिवस। समग्र देशवासी ऐतिह गर्व और गौरवर दिन। ए वर्ष आम 70 स्वाधीनता दिवस स्वाद चाखिचु, पालन करुचु वीरत्वर दिवस, स्वाधीनता दिवस। तेरे स्वाधीनता दिवस को नहीं दिल्ली समेत समग्र देश में व्यापक सुरक्षा व्यवस्था ग्रहण कर। ଆଜି ହେଉଛି ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ସମସ୍ତ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଏ ବର୍ଷ ଆମେ ପାଳନ କରୁଛୁ 70 ସ୍ୱାଧୀନତା ଦିବସ। ଦୀର୍ଘ 70 ବର୍ଷ ପୂର୍ବେ 1947 ମସିହାରେ ବ୍ରିଟିଶ ଶାସନ କବଳରୁ ମୁକ୍ତି ମିଳିଥିଲା ଭାରତକୁ। ବହୁ ବୀର ଯବାନ ଓ ମହାନ କ୍ରାନ୍ତିକାରୀଙ୍କ ଚେଷ୍ଟା ଫଳରେ ଆମେ ପାଇଥିଲୁ ସ୍ୱାଧୀନତା। ସେହି ସମୟକୁ, ସେହି ବୀର ପୁରୁଷମାନଙ୍କୁ ଓ ସ୍ୱାଧୀନତାର ସେହି ଅପୂର୍ବ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଆମେ ପାଳନ କରିଥାଉ ସ୍ୱାଧୀନତା ଦିବସ। ତେବେ ସ୍ୱାଧୀନତା ଦିବସକୁ ସମଗ୍ର ଦେଶରେ ଖୁବ୍ ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଦେଶବାସୀଙ୍କ ମଧ୍ୟରେ ଆଜିର ଦିନଟିକୁ ନେଇ ଦେଖିବାକୁ ମିଳିଛି ଆନନ୍ଦ ଉଲ୍ଲାସ। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଦେଶ ଓ ଦେଶବାସୀ। ଏନେଇ ବହୁଦିନ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ଦେଶର ବିଭିନ୍ନ ସ୍ଥାନରେ ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ଲାଲକିଲ୍ଲାରେ ମଧ୍ୟ ମୋଦି ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସ୍ୱାଧୀନତା ଦିବସକୁ ନେଇ ସମଗ୍ର ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପାଳନ କରାଯାଉଛି ସ୍ୱାଧୀନତା ଦିବସ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୂର୍ବରୁ ଆଜି ଦିନକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତିଙ୍କ ସମେତ ସମସ୍ତ ରାଜନୈତିକ ନେତାମାନେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପୋଲିସ ପଦକ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରୁ 16 ଜଣ ସାହସିକତା ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ତେବେ ବିନୟ ତୋଷ ମିଶ୍ର ଓ ପ୍ରସନ୍ନ ଦାସଙ୍କ ରାଷ୍ଟ୍ରପତି ପଦକ ପାଇଁ ମନୋନୀତ କରାଯାଇଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଅବସରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପୋଲିସ ପଦକ ଘୋଷଣା କରାଯାଇଛି। ଓଡ଼ିଶାରୁ 16 ଜଣ ସାହସିକତା ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏସ୍ପି ବ୍ରିଜେଶ କୁମାର ରାୟ, ମିତ୍ରଭାନୁ ମହାପାତ୍ର ଓ ସର୍ଜେଣ୍ଟ ଚନ୍ଦ୍ରଶେଖର ଦାସ ଅଛନ୍ତି। ଏହା ସହିତ ବିଶିଷ୍ଟ ସେବା ପାଇଁ 2 ଜଣ ରାଷ୍ଟ୍ରପତି ପୋଲିସ ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଆଇଜି ବିନୟ ତୋଷ ମିଶ୍ର ଓ ଇନ୍ସପେକ୍ଟର ପ୍ରସନ୍ନ କୁମାର ଦାସ। 11 ଜଣଙ୍କ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଦିଆଯିବ। ଅଗ୍ନିଶମ ସେବା ପାଇଁ ରବୀନ୍ଦ୍ର ସ୍ୱାଇଁ ମଧ୍ୟ ପଦକ ପାଇବେ। ତେବେ ପଦକ ପାଇବାକୁ ମନୋନୀତ ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ପୋଲିସ ଡିଜି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବିରତି ଆଇନ ଉଲ୍ଲଂଘନ କରିଛି ପାକିସ୍ତାନ। ଶନିବାର ପୁଞ୍ଚ ନିକଟବର୍ତ୍ତୀ ସୀମାରେ ପାକିସ୍ତାନ ସେନା ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏବେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି। ତେବେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ସ୍ୱାଧୀନତା ଦିବସର ଅବ୍ୟାହତ ପୂର୍ବରୁ ଶନିବାର ପାକିସ୍ତାନ ପୁଣି ଯୁଦ୍ଧ ବିରତି ଆଇନ ଉଲ୍ଲଂଘନ କରିଛି। ପୁଞ୍ଚ ଜିଲ୍ଲା ସାହାପୁକାଣ୍ଡି ସୀମାରେ ପାକିସ୍ତାନ ସେନା ପକ୍ଷରୁ ପ୍ରବଳ ଗୁଳିମାଡ଼ କରାଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଶନିବାର ରାତି ପ୍ରାୟ 3 ସମୟରେ ପୁଞ୍ଚ ଜିଲ୍ଲା ସୀମାରେ ପାକିସ୍ତାନ ପ୍ରଥମେ ଯୁଦ୍ଧ ବିରତି ଉଲ୍ଲଂଘନ କରି ମୋର୍ଟାର ଗୁଳିମାଡ଼ କରିଥିଲା। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଇଛି। ଏବେ ସୀମାରେ ଉଭୟ ପକ୍ଷର ଗୁଳିମାଡ଼ ଜାରି ରହିଛି। ନିକଟ ଅତୀତରେ ପାକିସ୍ତାନ ପୁଞ୍ଚ ଜିଲ୍ଲା ଉପରେ ଆକ୍ରମଣ କରିଥିଲା। ଏହାସହ ଅନେକ ଥର ଯୁଦ୍ଧ ବିରତି ଉଲ୍ଲଂଘନ କରିଛି। ପୂର୍ବରୁ ଏଥିରେ 15 ଜଣ ଅମରନାଥ ଯାତ୍ରୀ ଆହତ ହୋଇଥିଲେ।
ତେବେ ପାକିସ୍ତାନ ପୁଣି ଥରେ ଆକ୍ରମଣ କରିଥିବାରୁ ଏବେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସୀମାରେ ଅଧିକ ସୁରକ୍ଷା କର୍ମୀ ନିୟୋଜିତ କରାଯାଇଥିବା ବେଳେ ସତର୍କତା ପ୍ରତି ଦୃଷ୍ଟି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପାକିସ୍ତାନ ହାଇ କମିଶନର ଅବଦୁଲ ବସିର ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ସ୍ୱାଧୀନତା ଦିବସ ଅବ୍ୟାହତ ପୂର୍ବରୁ ସେ ରାଜଧାନୀ ଦିଲ୍ଲୀରେ ବିବାଦୀୟ ମନ୍ତବ୍ୟ ରଖିଛନ୍ତି। ନିଜ ମନ୍ତବ୍ୟରେ ସେ କହିଛନ୍ତି କାଶ୍ମୀର ମୁକ୍ତ ନ ହେବା ଯାଏ ସଂଘର୍ଷ ଜାରି ରହିବ। ଏପରି ବିବାଦୀୟ ମନ୍ତବ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପାକିସ୍ତାନ ହାଇ କମିଶନର ଅବଦୁଲ ବସିର ସ୍ୱାଧୀନତା ଦିବସ ଅବ୍ୟାହତ ପୂର୍ବରୁ ରାଜଧାନୀ ନୂଆଦିଲ୍ଲୀରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି କାଶ୍ମୀର ମୁକ୍ତ ହେବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। କାଶ୍ମୀର ଲୋକମାନଙ୍କ ସ୍ୱାର୍ଥକୁ କୌଣସି ପରିସ୍ଥିତିରେ ବଳିଦାନ ଦିଆଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏ ବର୍ଷ ସ୍ୱାଧୀନତା ଦିବସକୁ କାଶ୍ମୀର ସଂଘର୍ଷ ପାଇଁ ଉତ୍ସର୍ଗ କରିବୁ। ବାସିତ କହିଛନ୍ତି ପାକିସ୍ତାନ ସବୁବେଳେ ଭାରତ ସହିତ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରିଛି। ତେବେ ବାସିତଙ୍କ ଏହି ବିବାଦୀୟ ମନ୍ତବ୍ୟ ଉପରେ ଏବେ ସାଧାରଣରେ ଏହାକୁ ନେଇ ତୀବ୍ର ନିନ୍ଦା କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନବାଜ ସରିଫ ମଧ୍ୟ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ସୁରକ୍ଷା କର୍ମୀଙ୍କ ଗୁଳିରେ ଆତଙ୍କବାଦୀ ବୁରହାନ ବାନି ନିହତ ହେବା ପରେ କାଶ୍ମୀରରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ସେଠାରେ ଏବେ ମଧ୍ୟ କର୍ଫ୍ୟୁ ଜାରି ରହିଛି, ଫଳରେ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ସାଧାରଣ ଜୀବନଯାତ୍ରା ଗଭୀର ଭାବେ ପ୍ରଭାବିତ ହେଉଛି। ତେଣେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ କାଶ୍ମୀର ଲୋକମାନଙ୍କୁ ସ୍ୱାଧୀନତା ଦିଆଯିବା ଆବଶ୍ୟକ, ନଚେତ୍ ସେମାନେ ସ୍ୱାଧୀନତା ଦିବସରେ ଅସ୍ୱାଧୀନ ବୋଲି ମନେ କରିବେ। ତେଣୁ ପ୍ରଥମେ କାଶ୍ମୀର ମୁକ୍ତ ହେବାକୁ ସେ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। मोबाइल नंबर 9937-462-73 एंड 9853-862-491। ऑर्गेनाइज्ड बाय सिग्नेचर 3 ग्रुप, डिजिटल पार्टनर मेट्रो टीवी ब्यूरो। आमे प्रतिदिन निजो को प्रस्तुत करिथौ विभिन्न काम पाई, हेले दुर्घटना दुर्घटना पाई आपण केबे भी प्रस्तुत नथांती। खास सेथि पाई आमे सबु बेले प्रस्तुत। अश्विनी हॉस्पिटल, मल्टी स्पेशलिटी हॉस्पिटल एंड ट्रॉमा केयर सेंटर, एलसीसी शहीद नगर, जॉइन पीजीडीसीए, एमडीएससी, डीसीए, टैली एंड लॉट मोर। स्पेशल डिस्काउंट फॉर बीपीएल कार्ड होल्डर्स, जॉइन टुडे। ब्रेक परे स्वागत। ଗାଜିଆବାଦରେ ବିଜେପି ନେତା ବ୍ରିଜପାଲ ଟେଓଟିଆଙ୍କ ଗୁଳିମାଡ଼ ଘଟଣାର 3 ଦିନ ବିତିଯାଇଛି। ପୋଲିସ ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି। ଅଜଣା ଦୁର୍ବୃତ୍ତମାନେ ମାତ୍ର 2 ମିନିଟରେ ବ୍ରିଜପାଲଙ୍କ ଉପରକୁ 100 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏବେ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗାଜିଆବାଦରେ ବିଜେପି ନେତା ବ୍ରିଜପାଲ ଟେଓଟିଆଙ୍କ ଗୁଳିମାଡ଼ ଘଟଣାକୁ ଇତିମଧ୍ୟରେ ବିତିଯାଇଛି 3 ଦିନ। ତେବେ ପୋଲିସ ଏ ଘଟଣାରେ ମାତ୍ର 3 ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କ ପତ୍ତା ପାଇପାରୁ ନାହିଁ। ସ୍ଥାନୀୟ ପୋଲିସ ଦୁର୍ବୃତ୍ତମାନେ ବ୍ୟବହାର କରୁଥିବା ବିଜେପି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ସବୁଠାରୁ ବଡ଼ କଥା ହେଲା କିଛି ଅଜଣା ଦୁର୍ବୃତ୍ତମାନେ ମାତ୍ର 2 ମିନିଟରୁ ବ୍ରିଜପାଲଙ୍କ ଉପରକୁ 100 ରାଉଣ୍ଡ ଗୁଳିମାଡ଼ କରିଥିଲେ, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ଘଟଣାଟି ଘଟିଥିଲା 11 ଅଗଷ୍ଟ ରାତି 7:20। ବ୍ରିଜପାଲ ଓ ତାଙ୍କ ସହଯୋଗୀମାନେ ଏକ କାର୍ରେ ଯାଉଥିବା ବେଳେ ଗାଜିଆବାଦର କାମିନଗରଠାରେ କିଛି ଅଜଣା ଆତତାୟୀ ସେମାନଙ୍କୁ ଘେରି ଯାଇଥିଲେ। ପରେ ସେମାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। 7:20ରୁ 7:22 ମଧ୍ୟରେ AK-47 ରାଇଫଲରୁ ପାଖାପାଖି 100 ରାଉଣ୍ଡ ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ସେମାନେ ଚମ୍ପଟ ହୋଇଯାଇଥିଲେ। ବ୍ରିଜପାଲ ଗାଡ଼ିର ଆଗ ସିଟ୍ରେ ବସିଥିବାରୁ ତାଙ୍କ ଉପରକୁ ଲକ୍ଷ୍ୟ କରାଯାଇ ଗୁଳିମାଡ଼ କରାଯାଇଥିଲା। ଏହି ଘଟଣା ପଛରେ ଆତଙ୍କବାଦୀ ସଂଗଠନ ହାତ ଥିବା ଅନୁମାନ କରାଯାଉଛି। ପୋଲିସ ଏ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ପୋଲିସକୁ ସେଭଳି କିଛି ସଫଳତା ମିଳିନଥିବା ଜଣାପଡ଼ିଛି। କେବଳ ସନ୍ଦେହରେ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବେଳାଭୂମି ନିକଟରେ ସମୁଦ୍ର ମାଡ଼ି ଆସିଥିବା ଘଟଣା, ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ତୀର୍ଥଯାତ୍ରୀଙ୍କ ମଧ୍ୟରେ ଭୟ ଓ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏନେଇ ଏକ ମାଡ୍ରାସର ବିଶେଷଜ୍ଞ ଦଳ ବେଳାଭୂମିକୁ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ସେମାନେ ଏନେଇ ରାଜ୍ୟ ସରକାରଙ୍କ ସମେତ ଚେନ୍ନାଇ ଆଇଟିଆଇକୁ ରିପୋର୍ଟ ପ୍ରଦାନ କରିବେ।
ପୁରୀରେ ସ୍ୱର୍ଗଦ୍ୱାର ବେଳାଭୂମି ନିକଟରେ ସମୁଦ୍ର ମାଡ଼ି ଆସିବା ଘଟଣାର ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ ଦଳ। ମାଡ୍ରାସରୁ ଆସିଥିବା ଦୁଇ ଜଣ ଆଇଆଇଟି ବିଶେଷଜ୍ଞ ଟିମ୍ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଇଞ୍ଜିନିୟର ରାମ କୁମାର ଓ କାଦିର ରାୱାନଙ୍କୁ ନେଇ ଗଠିତ ଏହି ଟିମ୍ ବେଳାଭୂମି ବୁଲି ଦେଖିଛନ୍ତି। ଏହି ଟିମ୍ ପ୍ରଥମେ ମଙ୍ଗଳା ନଦୀ ମୁହାଣକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ରାଜ୍ୟ ସରକାରଙ୍କ ସମେତ ଚେନ୍ନାଇ ଆଇଆଇଟିକୁ ରିପୋର୍ଟ ପ୍ରଦାନ କରିବେ ବୋଲି ବିଶେଷଜ୍ଞ କହିଛନ୍ତି। ମଙ୍ଗଳା ନଦୀ ଗତିପଥ ପରିବର୍ତ୍ତନ କରୁଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଏହି ବିଶେଷଜ୍ଞ ଦଳ। ଆଗକୁ ପୂର୍ଣ୍ଣିମା ଆସୁଥିବାରୁ ସମୁଦ୍ରର ସ୍ଥିତି ଆହୁରି ଖରାପ ହେବା ନେଇ ଆଶଙ୍କା କରାଯାଉଛି। ତେବେ ସମୁଦ୍ରର ଏହି ଗତିପଥ ପରିବର୍ତ୍ତନକୁ ନେଇ ପୁରୀବାସୀ ଓ ତୀର୍ଥଯାତ୍ରୀମାନଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। जरियारे आउ मिलिबनी विजिलेंस तदन तथ्य देशरे दुर्नीति रोकिबाकु आसीथिबा आरटीआई आइन परिसररु विजिलेंस विभागकु बाद देइछंती राज्य सरकार। तेबे एने मुख्यमंत्री एहाकु स्वीकृति देइथिबा जणा पडिछि। आरटीआई आइन जरियारे मिलिबो नाही विजिलेंस तदन संपर्कित तथ्य। अमोघ अस्त्र कहुवा तथा देश में दुर्नीति रोकिबाकु आसीथिबा आरटीआई एक्ट परिसररु विजिलेंस विभागकु बाद देइछंती राज्य सरकार। राज्य सूचना और लोकसंपर्क विभाग द्वारा जारी एक विज्ञप्ति यह स्पष्ट होई आरटीआई आईन अनुच्छेद 24 मुताबक यह लागू हेबो नै फलरे साधारण जनता और विजिलेंस तदंत संपर्कित तथ्य आरटीआई माध्यम रे पाई परिबे नै। आरटीआई रो एही विभाग बात पड़ा पर यह प्रश्नवाची सृष्टि होई। सूचना और लोकसंपर्क विभाग सचिव मनोरंजन पाणिग्राही कहते बहु सरकारी कर्मचारी विजिलेंस जालारे पड़ुछन्ति। तेबे विभाग पक्ष सरकार को एथिनी अवगत करा जाइथिला। एने मुख्यमंत्री यहाँ को स्वीकृति देइछन्ति। ब्यूरो रिपोर्ट, मेट्रो डेवी ब्यूरो। मेट्रो मॉर्निंग रे खबर आज पई एतिकी। अधिक जानिया पई लॉगिन करंतु हमर वेबसाइट www.metrotvbureau.com। नमस्कार।